କ'ଣ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଲଭ୍ ଲାଇଫ୍ରେ ସକ୍ସେସଫୁଲ୍ ହୋଇପାରୁନାହାନ୍ତି? କ'ଣ ଆପଣ ସହଜ ଉପାୟ ଆପ୍ଲାଏ କରି ନିଜ ଲଭ୍କୁ ପାଇବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ସମୟ ଦେବାକୁ କିମ୍ବା ସମ୍ପର୍କ ଆଗକୁ ବଢ଼ାଇବାକୁ ରାଜି ହେଉନାହାନ୍ତି? ଫ୍ରେଣ୍ଡସ୍, ସେଇଟା ସ୍ୱାଭାବିକ କଥା, ନିଜ ଲଭର୍ଙ୍କ ସହିତ ସମସ୍ତେ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରିଥାନ୍ତି। ଆଜି ଆମେ ଆପଣଙ୍କୁ ବଶୀକରଣର ଏକ ଶକ୍ତିଶାଳୀ ବିଧି କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ସେ ମହିଳା ବା ଝିଅକୁ ବା ନିଜ ଗର୍ଲଫ୍ରେଣ୍ଡକୁ ବଶୀଭୂତ କରିପାରିବେ। ସେ ବଶୀଭୂତ ହେଲା ପରେ ଆପଣଙ୍କୁ କୌଣସି କଥା ପାଇଁ ମନା କରିବ ନାହିଁ। ଫ୍ରେଣ୍ଡସ୍, ଏହି ବଶୀକରଣ ଉପାୟଟି ଅତ୍ୟନ୍ତ ସହଜ, ତେବେ ଗୋଟିଏ ବିଶେଷ କଥାର ଧ୍ୟାନ ଦେବେ ଯେ କାହାକୁ ନ ଜଣେ ଏହାକୁ କରିବେ। ବିଧି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଗୋଟିଏ ସାଧା କାଗଜ, ଦୁବଘାସ, ମାର୍କର ଏବଂ ଗୋଟିଏ କଉଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ କାଗଜ ଉପରେ ଏକ ଝିଅର ଆକୃତି କରିବେ ଏଇଭଳି ଭାବରେ। ତାର ମୁଣ୍ଡ ଉପରେ କଉଡ଼ି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ରଖିବେ। ଏହାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ମାତ୍ର 11 ଥର ଜପ କରିବାକୁ ପଡ଼ିବ। ହାତରେ ଦୁବଘାସ ଧରି ମନ୍ତ୍ର ଜପ କରିବେ, ଦୁବଘାସକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ର ହେଉଛି ଓମ୍ ଶ୍ରୀ ଦୁର୍ବାୟ ଭୈରବାୟ ଆମୁକଂ ବସଂ ନମଃ। ଏତିକି କଲାପରେ ଆପଣ ସେ ଦୁବଘାସକୁ 7 ଥର ସେ ଝିଅ ଆକୃତିରେ ଏଇଭଳି ଭାବରେ ଛୁଆଁଇବେ। ଏତିକିରେ ପ୍ରୟୋଗ ସମାପ୍ତ। ପ୍ରୟୋଗ ସରିବା ମାତ୍ରେ ସେପଟେ ସେ ନାରୀ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଅନୁଭବ କରିବାରେ ଲାଗିବ ଆପଣଙ୍କର ସ୍ପର୍ଶକୁ, ସେ ବିଚଳିତ ହେବ ଏବଂ ଆପଣଙ୍କ ପାଖକୁ ଆସିବ। ଫ୍ରେଣ୍ଡସ୍, ଏହି ପ୍ରୟୋଗକୁ ଶନିଦେବଙ୍କ ବାର ଶନିବାର ଦିନ ହିଁ କେବଳ କରିବେ। ସକାଳ 5ଟାରେ ଗାଧୋଇ ନିତ୍ୟକ୍ରମ ସାରି ଏହାକୁ କରିବେ। ଦେଖିବେ କିଭଳି ସେ ବଶୀଭୂତ ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ନିଜର ସ୍ୱ ଇଚ୍ଛାରେ ସେ ସମ୍ପର୍କକୁ ନୂଆ ରୂପ ଦେବ। ଧନ୍ୟବାଦ।